ଷଡଯନ୍ତ୍ର ତ ପୁରୀ ପ୍ରଶାସନ ପକ୍ଷରୁ ଷଡଯନ୍ତ୍ର ହେଇଛି, ଏହାକୁ ଆମେ ଘୋର ଭାବେ ନିନ୍ଦା କରୁଛୁ। ଆଜି କେଉଁଝର ବ୍ୟାପୀ ବଡ ଆନ୍ଦୋଳନ ହେଇଥିଲା, ଭୁବନେଶ୍ୱର ବି ଆନ୍ଦୋଳନ ହେଇଥିଲା। ଏ ଆନ୍ଦୋଳନକୁ ଆମେ ବହୁତ ଭାବରେ ତୀବ୍ର କରିବା ପାଇଁ ପ୍ରତିଶ୍ରୁତି ଆମ ସେନା ଓଡ଼ିଶା ତରଫରୁ ଦିଆଯାଇଛି। ଆଜି ଯଦି ସାଧୁ ନାଗାପୁରୀ ବୈଷ୍ଣବପୁରୀଙ୍କୁ ଯଦି ଆଜି ନ୍ୟାୟ ନ ମିଳୁଛି, ଯଦି ଖଲାସ ନ କରାହଉଛି ଅତି ଶୀଘ୍ର, ତାହେଲେ ଏକୁ ଆମେ ବହୁତ ତୀବ୍ର ଭାବେ ଆନ୍ଦୋଳନକୁ ବଢାଇବାର ଚାନ୍ସ ଅଛି। କେଉଁଝର କଲେକ୍ଟର ଅଫିସକୁ ବି ଘେରା କରିବାର ଚାନ୍ସ ଅଛି। ମୁଁ ଏଇଟା କ୍ଲିୟର ଭାବେ କହି ରଖୁଛି, ବାବା କ୍ଲିୟରଲି ସେଠି ଉଲ୍ଲେଖ କରିଛନ୍ତି ଚିଠିରେ କି ବ୍ୟକ୍ତିଗତ ଭାବେ ତାଙ୍କର କିଛି ଏଇଟା ସମ୍ପର୍କ ନାହିଁ ପଲିଟିକ୍ସ ରାଜନୀତି ସହିତ। ଯୋଗୀ ଆଦିତ୍ୟନାଥ ଯେତେବେଳେ ମୁଖ୍ୟମନ୍ତ୍ରୀ ବନି ନଥିଲେ, ଏଇଟା ବହୁତ ପୁରୁଣା ଫଟୋ, ସେ ଯେହେତୁ ଜଣେ ସାଧୁଙ୍କ ସହିତ ଫଟୋ ନେଇଛନ୍ତି, ଏଥିରେ କୌଣସି ରାଜନୈତିକ ସମ୍ପର୍କ କିଛି ଏଥିରେ ନାହିଁ। ଏମିତିକି ବିଜେପି ହଉ ଇଏ ହଉ କିଛି ଏମିତି ରାଜନୀତି ଦଳର ସମ୍ପର୍କ କିଛି ନାହିଁ। ସେ ବ୍ୟକ୍ତିଗତ ଭାବେ ଏଇଟା ଯୋଗୀ ହେଇଥିବାରୁ, ସେ ଜଣେ ସାଧୁ ହେତୁ ଜଣେ ସାଧୁଙ୍କ ସହିତ ସେ ଫଟୋ ନେଇଛନ୍ତି, ଏଟା କ୍ଲିଅର ଭାବେ ସେ ଏଠି ଉଲ୍ଲେଖ କରିଛନ୍ତି। ଏହା ପର୍ଦ୍ଦାଫାସ କରିବା ପାଇଁ ବହୁତ ପୂର୍ବରୁ ସେ ଚେଷ୍ଟା କରି ଆସିଛନ୍ତି, କିନ୍ତୁ ତାଙ୍କୁ ଚାପ ପକାଯାଇଛି, ଷଡଯନ୍ତ୍ରରେ ଫସା ଯାଇଛି, ଯାହା ହେତୁ ସେ ମୁହଁ ଖୋଲି ପାରୁନଥିଲେ, କିଛି ମାତ୍ରାରେ ଖୋଲିଥିଲେ, ଆଉ ସେଇ ତାର ଆଜି ସେଇ ଫଳ ଆଜି ସେ ଭୋଗୁଛନ୍ତି ଏଇମାନେ ପ୍ରତିବାଦ କରିବାର ପ୍ରଶାସନକୁ। କିନ୍ତୁ ଏହା ଆମେ କେବେ ରୋକିବାକୁ ଦବୁନି, ପ୍ରତିବାଦ ଜୋରସୋର ଜାରି ରହିବ।